ଦେଖନ୍ତୁ, ଆଜି କ୍ରୀଡ଼ା ଦିବସ, ସ୍ୱର୍ଗତ ଧ୍ୟାନଚାନ୍ଦଙ୍କ ଜୟନ୍ତୀ ଅବସରରେ ଏହି କ୍ରୀଡ଼ା ଦିବସ ପାଳନ କରୁଛୁ ଏବଂ ଗର୍ବ କଥା, ଆମ ପାଇଁ ଖୁସିର କଥା, ଏତେ ବଡ଼ ଏତେ ମହାନ ଖେଳାଳିଙ୍କ ଯେ ହକି ଖେଳାଳିଙ୍କ ନାଁରେ ଏହି କ୍ରୀଡ଼ା ଦିବସ ପାଳନ ହୁଏ। ଏବଂ ଏତିକି ମୁଁ କହିବି, ଯେତେ ବି ଡେଭଲପ୍ କଣ୍ଟ୍ରି ଅଛି, କିଛି କିଛି ଡେଭଲପ୍ କଣ୍ଟ୍ରି ଅଛନ୍ତି, ସେମାନେ ତାଙ୍କ ୟୁଥ୍କୁ ସ୍ପୋର୍ଟସ୍ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ୟା ପାଇଁ ନୁହଁ କି ସେମାନେ କାଲି ଯାଇକି ଦେଶ ପାଇଁ ସମସ୍ତେ ଖେଳିବେ ୟା ଅଲିମ୍ପିକ୍ସ ୱାର୍ଲ୍ଡ ମେଡ଼ାଲ୍ ଆଣିବେ, ୟା ପାଇଁ ନୁହଁ, କିନ୍ତୁ କିଭଳି ଭାବରେ ସୁସ୍ଥ ରହିପାରିବେ ଏବଂ ଅଧିକା ସମୟ ସମାଜ ପାଇଁ ଦେଶ ପାଇଁ କାମ କରିପାରିବେ, ତା ପାଇଁ ହିଁ ସ୍ପୋର୍ଟସ୍ ମଧ୍ୟ କରିବା ନିହାତି ଦରକାର ମୁଁ ଭାବୁଛି। ଦେଖନ୍ତୁ, ପ୍ରମୋଦ ଭଗତ ସେ କିଛି ବର୍ଷରୁ ଭଲ କରିକି ଆସୁଛି ଏବଂ ଆମ ସମସ୍ତଙ୍କ ଆଶା ଅଛି, ବର୍ତ୍ତମାନ ସେ ଫିଟ୍ ଅଛି, ଫର୍ମ ଅଛି ଏବଂ ଆଶା କରୁଛି ନିଶ୍ଚୟ। ଆଉ ଏଇ ଲାଷ୍ଟ ଅଲିମ୍ପିକ୍ରେ ଆମ ଭାରତୀୟ ଆଥଲେଟ୍ମାନେ ଭଲ କରିଛନ୍ତି ଏବଂ ଆମ ସ୍ପେଶାଲି ଆମ ଓଡ଼ିଆ ପୁଅମାନେ ବି ଭଲ କରିଛନ୍ତି। ଆମେ ତୁରନ୍ତ କଥା ବୀରେନ୍ଦ୍ର ଲାକ୍ରା ସମସ୍ତେ ଭଲ କରିଛନ୍ତି, ପ୍ରମୋଦ ବି ନିଜେ ଭଲ କରିବ ବୋଲି ମୁଁ ଆଶା କରୁଛି। ଆମ ତରଫରୁ ଆମର ବେଷ୍ଟ ୱିଶେସ୍ ଜଣାଉଛୁ।